ବନ୍ଦୀଶାଳେର ଭୀମର ଏକ ସତ ପରିବାର ଖାଇବାକୁ ଦେଉଥିଲା ଏକ ପତ୍ରେ ଭାତ। ସେହି ଏକ ପତ୍ର ଭାତ ଖାଇ ବଞ୍ଚିଛିଏ କୁଚକ୍ରୀ ଶଙ୍କୁନି। ନେତ୍ର ପଥେ ଦେଖିଛି ପରିବାରଙ୍କର ମରଣ ଯନ୍ତ୍ରଣା। ମୋ ପିତାଙ୍କ ଅସ୍ଥି ପୋଷାକାଠି ଏହାକୁ ଗଡ଼ାଇ କୌରବ ପାଣ୍ଡବ ବିରୁଦ୍ଧେ ଧ୍ୱଂସ କରିବି ସେହି କୌରବ ବଂଶ ଅମୂଳେ କରିବି ନିର୍ମୂଳେ। ଅଠାଇ ଦେଇଛି ପାଣ୍ଡବଙ୍କୁ ଦୀର୍ଘ 12 ବର୍ଷ ବନବାସ ଆଉ ତାପରେ ଫେରିବେ ବନବାସରୁ ଦଣ୍ଡ ପାଣ୍ଡବର। ଫେରିବେ ବନବାସରୁ ଦଣ୍ଡ ପାଣ୍ଡବର। କରିବ ମହାଭାରତ ସମର ଗାନ୍ଧାରୀର ବଳ ଶୂନ୍ୟ ହେବ। ଅଗ୍ନି ଗାନ୍ଧାରୀର ବଳ ଶୂନ୍ୟ ହେବ। ଅଶ୍ରୀତାଙ୍କ